ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ବାଲ୍ମିକେଶ୍ୱର ଅନାଥ ଆଶ୍ରମ ସୋସାଇଟିର ପିଲାମାନଙ୍କୁ ନେଇ ଧରାକୋଟ ଥାନା ପରିସରରେ ଅନ୍ତର୍ଜାତୀୟ ନିଖୋଜ ଶିଶୁ ଦିବସ ପାଳିତ ହୋଇଥିଲା। କାର୍ଯ୍ୟକ୍ରମରେ ଆସିକା ଏସ୍ଡିପିଓ ଉମାକାନ୍ତ ସିଂ, ଧରାକୋଟ ଥାନା ଭାରପ୍ରାପ୍ତ ଅଧିକାରୀ ଉମାକାନ୍ତ ସାହୁ ଏବଂ ଆଶ୍ରମର ସମସ୍ତ ଅଧିକାରୀମାନେ ଯୋଗଦେଇ ପିଲାମାନେ ନିଖୋଜ ହେଲେ ସେମାନଙ୍କୁ କିପରି ଉଦ୍ଧାର କରି ସୁରକ୍ଷିତରେ ରଖିବେ ସେ ବିଷୟରେ ପରାମର୍ଶ ଦେଇଥିଲେ। ପରିଶେଷରେ ଆଶ୍ରମର ପିଲାମାନଙ୍କୁ ନେଇ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ତର୍ଜାତୀୟ ନିଖୋଜ ଶିଶୁ ଦିବସ, ଯେଉଁ ଶିଶୁମାନେ ମାନେ ମିସିଂ ହୋଇଯାଇଥାନ୍ତି ସେମାନଙ୍କ ନିମନ୍ତେ ବାର୍ତ୍ତା, ଆଉ ଆମେ ଯେଉଁମାନେ ରହୁଛୁ ଆମେ ସେ ମାନେ ଭବିଷ୍ୟତରେ ଏମିତି ଭୁଲ ନ କରୁ, ଆଉ କେଉଁ ପିଲା ଯେମିତି ନିଖୋଜ ନ ହଉ ଏ ବିଷୟରେ ଶିଶୁମାନଙ୍କୁ ଅବଗତ କରାଇବା, ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ବଞ୍ଚିବାକୁ ଚାହେଁ। ଆଉ ଯେତେବେଳେ କି ସେ ନିଖୋଜ ହୋଇଯାଏ, ଲୁଚିକି ପଳାଏ, ସେ ନିଖୋଜ ହୋଇଯାଏ ମିସିଂ, ସେ ଟାଇମ୍ରେ ସେ ପୁରା ଏକୁଟିଆ ହୋଇଯାଏ। ସେ ଟାଇମ୍ରେ ତା'ର ସପୋର୍ଟିଂ ପ୍ୟାରେଣ୍ଟସ୍ ସାଇଡ଼୍ରେ କିଏ କିଏ ବି ନଥାନ୍ତି, ଆଉ ସେ ମେଣ୍ଟାଲି ଆଉ ତା'ର ଶରୀର ଶାରୀରିକ ମାନସିକ ସବୁ ସେ ଚିନ୍ତାରେ ପଡ଼ିଯାଇଥାଏ, ଆଉ ସେ ନିଜ ପୁରା ଭାଙ୍ଗି ପଡ଼ିଥାଏ। ଏଭଳି କିଛି ଶିଶୁ ଥାନ୍ତି ଯେଉଁମାନେ କି ସୁଇସାଇଡ଼୍ ପରି ଏଇ ରାସ୍ତାକୁ ବି ଆପଣାଇଥାନ୍ତି, ସେଥି ନିମନ୍ତେ ଆମକୁ ଏଇଭଳି ରାସ୍ତା ଆପଣାଇବା ବିଲକୁଲ କରିବା ଦରକାର ନାହିଁ। ଆମ ପାଇଁ ଗଭର୍ଣ୍ଣମେଣ୍ଟ ଏତେ ଭଲ ସୁବିଧା କରିଛନ୍ତି, CCI ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍, ଏଇଠି ଆମେ ସବୁ ପ୍ରକାର ଫେସିଲିଟି ପାଉଛୁ। ଏ ରାସ୍ତା ଆପଣାଇବା ଦ୍ୱାରା ଆମ ଜୀବନ ନିହାତି ଉନ୍ନତ ହେବ। ପରିଚାଳକ ହିସାବରେ ମୁଁ କାର୍ଯ୍ୟରତ। ତ ଆଜିର ଏଇ ଯେଉଁ ଅନ୍ତର୍ଜାତୀୟ ନିଖୋଜ ଶିଶୁ ଦିବସ ପାଳନ ଅବସରରେ ଆମେ ଥାନା ପରିସରରେ ଧରାକୋଟ ISC ମହୋଦୟଙ୍କର ସହାୟତାରେ ଏହି କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମର ଯେ ମୁଖ୍ୟ ଉଦ୍ଦେଶ୍ୟ, ଗୋଟେ ଶିଶୁ ନିଖୋଜ ହେଲେ ତା'ର ଯେ ସାମଗ୍ରିକ ବିକାଶରେ ଯେ ବାଧାପ୍ରାପ୍ତ ହେବ, ଏବଂ ଗୋଟେ ଶିଶୁର ଯେ ଭବିଷ୍ୟତରେ ଆମ ଦେଶର ଯେ ଭବିଷ୍ୟତରେ ସେ ଜଣେ ନାଗରିକ ତା'ର କ୍ଷୁର୍ଣ୍ଣ ହେବ, ଏହା ସମସ୍ତଙ୍କ ପାଖରେ ସଚେତନତା ସୃଷ୍ଟି କରିବା ପାଇଁ ଆଜିର ଦିବସ। ଗଞ୍ଜାମ ଧରାକୋଟରୁ ଶ୍ରୀକାନ୍ତ ସାବତଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।